ସେତେବେଳେ କୋଭିଡ୍ ଟିକାକୁ ନେଇ କଂଗ୍ରେସ ନେତା କରୁଥିଲେ ଅପପ୍ରଚାର, ଖେଳୁଥିଲେ ଦେଶର କୋଟି କୋଟି ଲୋକଙ୍କ ଜୀବନ ସହିତ। ଏବେ ଟିକା ବାବଦରେ ସରକାରଙ୍କୁ ଦେଉଛନ୍ତି ପରାମର୍ଶ। ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଚିଠି ଉପରେ ମତ ରଖିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। କଂଗ୍ରେସ ମନମୋହନଙ୍କ ଉପଦେଶ ପାଳନ କରି କୃତଜ୍ଞତା ଜଣାଇବା ଶିଖୁ ବୋଲି ଦେଲେ ପରାମର୍ଶ। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ମନମୋହନ ସିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରୋନା ମୁକାବିଲା ପାଇଁ ପରାମର୍ଶ ଦେଇ ଚିଠି ଲେଖିବା ପରେ କଂଗ୍ରେସକୁ ଟାର୍ଗେଟ୍ କରିଛନ୍ତି ବିଜେପି ନେତା ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ସୋମବାର ଦିନ ମନମୋହନଙ୍କୁ ପାଲଟା ଚିଠି ଲେଖି କେନ୍ଦ୍ରମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି ଶ୍ରୀଯୁକ୍ତ ସିଂ କଂଗ୍ରେସର ନେତାମାନଙ୍କୁ ପ୍ରଥମେ ତାଙ୍କ ପରାମର୍ଶ ମାନିବା ଶିଖାନ୍ତୁ। କରୋନା ମୁକାବିଲା ପାଇଁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଯାହା କରିଛନ୍ତି ସେଥିପାଇଁ କୃତଜ୍ଞତା ଜଣାନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ହର୍ଷବର୍ଦ୍ଧନ। ରବିବାର ଦିନ ଶ୍ରୀଯୁକ୍ତ ସିଂ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଏକ ପତ୍ର ଲେଖି ଜଣାଇଥିଲେ ଏବେ ଦେଶ ଏକ ପ୍ରକାର ଜରୁରୀକାଳୀନ ପରିସ୍ଥିତିର ସାମ୍ନା କରୁଛି। କେନ୍ଦ୍ର ସରକାର କୋଭିଡ୍ ଟିକା ବାବଦରେ ଜନସାଧାରଣଙ୍କୁ ସମସ୍ତ ବିବରଣୀ ଦେବା ସହିତ ପ୍ରକ୍ରିୟାକୁ ସ୍ୱଚ୍ଛ ଆଉ ତ୍ୱରାନ୍ୱିତ କରିବା ପାଇଁ ପାଞ୍ଚଟି ମୁଖ୍ୟ ପରାମର୍ଶ ଦେଇଥିଲେ। ମହାମାରୀ ଯୁଦ୍ଧ ଜିତିବା ପାଇଁ ଟିକାକରଣ ହିଁ ଏକମାତ୍ର ଉପାୟ ବୋଲି ଲେଖିଥିଲେ ମନମୋହନ। ମନମୋହନ ସିଂଙ୍କ ଏହି ପରାମର୍ଶ ଉପରେ ନିଜ ଚିଠିରେ ମତ ରଖିଛନ୍ତି ହର୍ଷବର୍ଦ୍ଧନ। ଦୁଃଖର କଥା ଯେ ଡକ୍ଟର ସିଂ କରୋନା ମୁକାବିଲା ପାଇଁ ଟିକାକରଣର ଗୁରୁତ୍ୱ ବୁଝିଥିବା ବେଳେ ତାଙ୍କ ଦଳରେ ଥିବା ନେତା ତଥା କେତେକ ରାଜ୍ୟରେ ଥିବା କଂଗ୍ରେସ ସରକାର ଡକ୍ଟର ସିଂଙ୍କ ମତକୁ ସମ୍ମାନ ଦେଉନାହାନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବେ ସରକାରଙ୍କୁ ଯେଉଁସବୁ ପରାମର୍ଶ ଦେଇଛନ୍ତି ସେ ସବୁ କେନ୍ଦ୍ର ସରକାର ବହୁ ପୂର୍ବରୁ ପାଳନ କରିଆସୁଛନ୍ତି। ଦେଶର ଆବଶ୍ୟକତା ପୂରଣ ପାଇଁ ପ୍ରଚୁର ଟିକା ଉତ୍ପାଦନ ହେଉଥିବା ବେଳେ ବିଦେଶରୁ ମଧ୍ୟ ଆମଦାନୀ ପାଇଁ ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ସରକାର କରୋନା ମୁକାବିଲା ପାଇଁ ସମସ୍ତ ପ୍ରକାର ଜରୁରୀ ପଦକ୍ଷେପ ନେବା ସହ ବିଶ୍ୱର ଅନ୍ୟ ଦେଶକୁ ସହାୟତା ପ୍ରଦାନ କରିଥିବା ବେଳେ କଂଗ୍ରେସ ନେତାମାନେ ନିଜ ଦେଶର ଟିକା ଉପରେ ସନ୍ଦେହ ପ୍ରକାଶ କରିଆସିଛନ୍ତି। ଦେଶର ବୈଜ୍ଞାନିକ ଏବଂ ଟିକା ପ୍ରସ୍ତୁତକାରୀ କମ୍ପାନୀମାନଙ୍କୁ କୌଣସି ପ୍ରକାର କୃତଜ୍ଞତା ଜଣାଇ ନାହାନ୍ତି। ଏହା ବଦଳରେ ଟିକାକୁ ନେଇ ଗୁଜବ ସୃଷ୍ଟି କରିଆସିଛନ୍ତି ଅନେକ କଂଗ୍ରେସ ନେତା। ଏହାଦ୍ୱାରା କଂଗ୍ରେସ ନେତାମାନେ ଦେଶର ଲୋକଙ୍କ ଜୀବନ ସହିତ ଖେଳିଛନ୍ତି। ଏହା ଟିକାକରଣର ଲକ୍ଷ୍ୟ ସାଧନରେ ବାଧା ସୃଷ୍ଟି କରିଛି ବୋଲି ଲେଖିଛନ୍ତି ହର୍ଷବର୍ଦ୍ଧନ। ତେବେ ଦେଶର ସ୍ୱାର୍ଥ ପାଇଁ ମନମୋହନ ସିଂ ପରାମର୍ଶ ଦେଇଥିବାରୁ ଏହାକୁ କେନ୍ଦ୍ର ସରକାର ସମ୍ମାନ ଜଣାଉଛନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନିଜ ପତ୍ରରେ ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।